ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। କାର୍ତ୍ତିକ ଦ୍ୱିତୀୟ ସୋମବାର, ବିଭିନ୍ନ ଶୈବପୀଠ ଲୋକାରଣ୍ୟ। ଆଜି ହେଉଛି ପୂଣ୍ୟ ମାସ କାର୍ତ୍ତିକର ଦ୍ୱିତୀୟ ସୋମବାର। ଅନ୍ୟ ମାସର ସୋମବାର ଅପେକ୍ଷା କାର୍ତ୍ତିକ ସୋମବାରରେ ବିଭିନ୍ନ ଶୈବପୀଠରେ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଛି। ଗଞ୍ଜାମ ବେଗୁନିଆପଡ଼ା ସିଦ୍ଧେଶ୍ୱର, କୋଦଳା ଦଣ୍ଡେଶ୍ୱର ମହାଦେବଙ୍କ ପୀଠରେ ସକାଳୁ ସକାଳୁ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ବିଶେଷ କରି ମହିଳାମାନେ ସୋମବାର ବ୍ରତ ପାଳନ କରୁଥିବାରୁ ଶିବ ମନ୍ଦିର ଯାଇ ସେଠାରେ ଭୋଳାନାଥଙ୍କ ପୂଜାର୍ଚ୍ଚନା ସହ ନୈବେଦ୍ୟ ଅର୍ପଣ କରିଥିଲେ। କୋଦଳା ଦଣ୍ଡେଶ୍ୱର ମହାଦେବଙ୍କ ପୀଠରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲ୍ଲୀଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ। ଆପଣଙ୍କ ନାଁ କହିଲେ? ପ୍ରିୟଙ୍କା। କେଉଁଠୁ ଆସିଛନ୍ତି? ଛଚିନାରୁ। ଆଚ୍ଛା, କ'ଣ ପାଇଁ ଆଜି ଏତେ ଗହଳି? କ'ଣ ପାଇଁ ଦଣ୍ଡେଶ୍ୱର ମହାଦେବଙ୍କ ପୀଠ, କାର୍ତ୍ତିକ ମାସ, କ'ଣ କହିବେ? ଏହା ଅଷ୍ଟଶମ୍ଭୁରେ ଯାଇ ମନ୍ଦିର, କୋଦଳା ଦଣ୍ଡେଶ୍ୱର ମନ୍ଦିର, ଗଞ୍ଜାମ ଜିଲ୍ଲାର। ଏଠି ବହୁତ ଲୋକ ଆସନ୍ତି ଦର୍ଶନ ଭଗବାନଙ୍କୁ କରିବାକୁ। ଆଚ୍ଛା, ସେଥିପାଇଁ ଆପଣ ମଧ୍ୟ ଆସିଛନ୍ତି। ଆପଣଙ୍କର ପରିଚୟ? ମୋ ନାଁ ମଙ୍ଗଳ ନାୟକ, ମଠ ପୂଜାରୀ। ଆଚ୍ଛା, କ'ଣ କହିବେ, ଆଜି ସୋମବାର ଏତେ ଗହଳି ଦଣ୍ଡେଶ୍ୱର ସୋମବାର ମନ୍ଦିର? ଏ ଗୋଟେ ପାରମ୍ପରିକ ଭିଡ଼ ଆମର, ମାନେ ଭଗବାନଙ୍କର ଏତେ ପ୍ରାଧାନ୍ୟ ଏଠି ଯେ ପାଖାପାଖି ସବୁ ଅଞ୍ଚଳ ଲୋକ ଏଠି ଭିଡ଼ ହୁଅନ୍ତି। ଆଚ୍ଛା, ନାଇଁ, କାର୍ତ୍ତିକ ସୋମବାର ଖାସ କରିକି ଆଜି ଏତେ ଖାସ ଗହଳି? କରି କାର୍ତ୍ତିକ ମୁଖ୍ୟତଃ ହବିଷ, ବ୍ରାହ୍ମଣ ଭୋଜନ ଆଉ କାର୍ତ୍ତିକ ସୋମବାର ଜନଗହଳି। ଅଷ୍ଟସମୂହ ଭିତରେ ଯେହେତୁ ମନ୍ତ୍ରୀ, ତେଣୁ ଗହଳି ପ୍ରବଳ ଆଉ ଜନାସମାବେଶ ପ୍ରବଳ ପ୍ରତ୍ୟେକ ବର୍ଷ। ଯେହେତୁ ଦ୍ୱିତୀୟ ସୋମବାର, ଦ୍ୱିତୀୟ ବର୍ଷ ଦ୍ୱିତୀୟ ସୋମବାର ସବୁବେଳେ ପ୍ରତ୍ୟେକ ଗହଳି ହୁଏ। ପ୍ରତ୍ୟେକ ସୋମବାରରେ ଦ୍ୱିତୀୟ ତୃତୀୟ ଅଧିକ।